ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ମା' ଦେବୀ ଦୁର୍ଗାଙ୍କର ଦଶମୀ ପୂଜା ସରିବା ପରେ ରାବଣ ପୋଡ଼ି ଆୟୋଜନ ହୋଇଥିଲା। ତେବେ ଅସତ୍ୟ ଉପରେ ସତ୍ୟର ବିଜୟ, ପାପ ଉପରେ ପୁଣ୍ୟର ବିଜୟ ଓ ଅଧର୍ମ ଉପରେ ଧର୍ମର ବିଜୟ ମହାନ ପର୍ବ ପବିତ୍ର ବିଜୟା ଦଶମୀ। ଏହି ଦିନରେ ମା' ଦୁର୍ଗା ଦେବୀ ମହିଷାସୁରକୁ ବଧ କରି ସାରା ସଂସାରକୁ ଅନ୍ୟାୟ ଅତ୍ୟାଚାରରୁ ମୁକ୍ତ କରିଥିଲେ। ତେଣୁ ସେହି ଆଶ୍ୱିନ୍ୟ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଦୁର୍ଗତିନାଶିନୀ ମା' ଦୁର୍ଗାଙ୍କର ବିଜୟା ଦଶମୀ ପାଳନ ହୁଏ। ଆଉ ଶାସ୍ତ୍ର ଅନୁସାରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ରାବଣକୁ ମଧ୍ୟ ବଧ କରିଥିଲେ। ତେଣୁ ମାଙ୍କ ବିଜୟା ଦଶମୀ ପାଳନ ଅବସରରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥାଏ। ସେହି କ୍ରମରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବର ଆୟୋଜନ ହୋଇଥିବା ବେଳେ ଏହାକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ।